ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ଜାଣିଥିବେ, ଆମ ପିଲାବେଳେ ଆମ ଜେଜେମା ମାନେ, ଆମେ ପିଲାବେଳେ ବି ଯେତେବେଳେ ମା ମାନେ ଆମକୁ କାଖେଇକି ନେଇକି ଯାଉଥିଲେ ଡଙ୍ଗା ଭସାଇବା ପାଇଁକା, ସେତେବେଳେ କ'ଣ ନା ଗୋଟେ କଦଳୀ ଗଛ କଟା ହେଉଥିଲା। କଦଳୀ ଗଛର କିଛି ପଟା ଯେଉଁ କହନ୍ତି, ସେ କଦଳୀ ଗଛରେ ଡଙ୍ଗା ତିଆରି ହେଉଥିଲା ଏବଂ ସେଥିରେ ଧୂପ ଏବଂ ଦୀପ ଲଗେଇକି ଛାଡ଼ୁଥିଲେ, ଯେଉଁଟାକି ନ୍ୟାଚୁରାଲ୍ ଥିଲା। ତାହା କମ୍ପୋଷ୍ଟ ହେଇଯାଏ ଏବଂ ତାକୁ ମାଛ କି ଜଳଜାତୀୟ ଜୀବମାନେ ସେମାନେ ଖାଇପାରିବେ। ଏବେ କ'ଣ ହେଉଛି ନା, ଆମେ ଯେହେତୁ ମଡ଼େଲିଂ ହେଇଗଲେଣି, କଲର୍ ପେପର୍, ଜରି, ସେଥିରେ ପୁଣି ମହମ ଲଗାଇବା ପାଇଁ ଷ୍ଟାଣ୍ଡ, ତାପରେ ସେଥିରେ କ୍ୟାଣ୍ଡେଲ୍ ଲଗାଇବା ପାଇଁ ବି ଷ୍ଟାଣ୍ଡ, ଯେଉଁଟାକି ସେ କମ୍ପୋଷ୍ଟ ହେଇପାରିବନି, ସେ ମେଲ୍ଟ ହେଇପାରିବନି କି ପଚିବନି, ତା'ର ନାହିଁ ସେ କାପାସିଟି, ଯେଉଁଟାକି ପଲ୍ୟୁସନ୍କୁ ବଢ଼ାଇ ଦେଉଛି। ଆପଣମାନେ ସତର୍କ ହୁଅନ୍ତୁ, କମ୍ପୋଷ୍ଟ କରିବା ଜାତୀୟ ବ୍ୟବହାର କରନ୍ତୁ। ଆପଣ ପଲିଥିନ୍ କି କୌଣସି ଜରି କାଗଜ ୟୁଜ୍ କରନ୍ତୁନି। ଜୟ ଜଗନ୍ନାଥ।